ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଛତୁ ପତ୍ର ପୋଡ଼ା ପାଇଁ ମୁଁ ମୋର ଛାତ ଉପରେ ଗୋଟେ ଛୋଟିଆ ସେଟଅପ୍ ବନାଇଛି, ଯେଉଁଥିରେ କି ଆମେ ମାଟି ଚୁଲିରେ ଛତୁ ପତ୍ର ପୋଡ଼ା ବନାଇବା। ପ୍ରଥମେ ମୁଁ ଗୋଟିଏ ମାଟି ପାତ୍ରରେ ଛତୁ ପତ୍ର ପୋଡ଼ା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ନେଇଯାଉଛି। କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଟା ଯାଇଥିବା କଞ୍ଚା ଲଙ୍କା, କିଛି କଟା ଯାଇଥିବା ଟମାଟୋ, କିଛି ସୋରିଷ ରସୁଣର ପେଷ୍ଟ, ଯାହାକି 10 ମିନିଟ୍ ଆଗରୁ ମୁଁ ଭିଜେଇ ବାଟି ନେଇଥିଲି, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ସୋରିଷର ତେଲ, କଟା ଯାଇଥିବା ଆଳୁ, କଟା ଯାଇଥିବା ଆମ୍ବୁଲ ଏବଂ କଟା ଯାଇଥିବା ଛତୁକୁ ଭଲ ଭାବରେ ମିଶାଇ ନେବା। ଏବେ 2 ଚାମଚ ଦହି ଦେଇ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମାଟି ଚୁଲିରେ ମୁଁ କିଛି କାଠ ଜାଳି ନେଉଛି, ଯାହାକି ଆମେ ଛତୁ ପତ୍ର ପୋଡ଼ାର ଉପରେ ଦେବା ପାଇଁ ଆମକୁ ସୁବିଧା ହେବ। ଏବେ ମୁଁ କଦଳୀ ପତ୍ରକୁ ନିଆଁରେ ସେକି ନେଉଛି, ଯାହାଦ୍ୱାରା କି ଆମେ ଛତୁ ବନେଇଲା ବେଳେ ଆମର ପତ୍ର ସବୁ ଫାଟିବନି। ଏବେ ମୁଁ 3ରୁ 4ଟା କଦଳୀ ପତ୍ର ନେଇଯାଉଛି ଏବଂ ସେଥିରେ ମ୍ୟାରିନେଟ୍ ହେଇଥିବା ଛତୁକୁ ରଖି ନେଉଛି। ଏବେ ମୁଁ ଭଲ ଭାବରେ ତାକୁ ଗୁଡ଼େଇ ନେଉଛି। ଏବେ ମୁଁ ଛତୁକୁ ଭଲ ଭାବରେ ଗୁଡ଼େଇ ସୂତାରେ ବାନ୍ଧି ନେଉଛି। ଏ ଦେଖନ୍ତୁ, ଏଇଭଳି ଭାବେ ଆପଣ ବାନ୍ଧି ନେବେ। ଏବେ ଚୁଲିରେ ମୋର ଅଙ୍ଗାର ହେଇ ଆସିଲାଣି। କିଛି ଜଳୁଥିବା ଅଙ୍ଗାରକୁ ମୁଁ କାଢ଼ି ନେଇଛି ଆମେ ଛତୁ ପତ୍ର ପୋଡ଼ାର ଉପରେ ଦେବା ପାଇଁ। ଏବେ ମୁଁ ବନ୍ଧା ଯାଇଥିବା ପତ୍ରକୁ ଚୁଲିର ଉପରେ ରଖି ନେଉଛି ଏବଂ କିଛି ଅଙ୍ଗାର ନିଆଁ ଥିବା ଉପରେ ରଖି ନେଉଛି। ଚୁଲିର ଜାଳ ମୁଁ ଏବେ କମ୍ କରି ନେଇଛି, କାହିଁକିନା ଯଦି ଆମେ ଅଧିକ ଜାଳ ଦେବା ତାହେଲେ ଆମ ଛତୁ ପୋଡ଼ିଯିବ। କିଛି ନିଆଁ ମୁଁ ଛତୁର ଉପରେ ରଖି ନେଇଛି। ଏବେ ଆମେ ଛତୁ ପତ୍ର ପୋଡ଼ାକୁ 20ରୁ 25 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ଏବେ 20ରୁ 25 ମିନିଟ୍ ହେଇଗଲାଣି, ଛତୁର ବାସ୍ନା ମଧ୍ୟ ଆସିଲାଣି, କଦଳୀ ପତ୍ର ଟିକେ ପୋଡ଼ି ବି ଆସିଗଲାଣି। 20ରୁ 25 ମିନିଟ୍ ହେଇଗଲାଣି। ଛତୁ ପତ୍ର ପୋଡ଼ାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଚୁଲି ଉପରେ ରଖି ନେବା। ଏବେ ଛତୁ ପତ୍ର ପୋଡ଼ା ହେଇ ଆସିଲାଣି, ବାସ୍ନା ମଧ୍ୟ ଆସିଲାଣି। ଏବେ ଛତୁ ପତ୍ର ପୋଡ଼ାକୁ କିଛି ଜାଗାରେ ମୁଁ ବାହାର କରି ନେଇଛି। ଏବେ ନିଆଁ ସବୁ କାଢ଼ି ନେଉଛି। ନିଆଁ ଗରମ ଥିବ, ଆପଣମାନେ ଦେଖିକି କାଢ଼ିବେ। ଦେଖନ୍ତୁ, ମୁଁ ଭଲ ଭାବରେ ନିଆଁ ସବୁ କାଢ଼ି ନେଉଛି। କଦଳୀ ପତ୍ର ପୋଡ଼ା ଏବଂ ଛତୁର ବହୁତ ଭଲ ବାସ୍ନା ଆସୁଛି। ଏଇ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ନିଆଁ କାଢ଼ି ନେଇଛି। ଏବେ ମୁଁ ତାକୁ ହାତରେ ଟିକେ ଖୋଲି ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଏବେ ଛତୁ ପତ୍ର ପୋଡ଼ା ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ହେଇଛି ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏବେ ମୁଁ ଗୋଟେ ଜାଗାକୁ ସର୍ଭ କରି ନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ ତ ଆପଣମାନେ ମୋର ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣ ଏଇଭଳି ଭାବରେ ଛତୁ ପତ୍ର ପୋଡ଼ା ବନା